ବୁଝିଲୁ ସାଙ୍ଗ କହ ଏ ପୃଥିବୀରେ ଠାକୁରଙ୍କ ସୃଷ୍ଟି ଭାରି ବିଚିତ୍ର କିନ୍ଦିରେ ଦେଖୁନୁ ତୋ ମୁହଣ୍ଡି ସାଙ୍ଗ ଜିନ୍ତି ମୋ ବାପା ମୁହଣ୍ଡି ହିନ୍ତି ତମେ ରାଣ୍ଡ୍ର ସମୁଦ୍ର କୁଆଡେ ସମୁଦ୍ର କିରା ହେଲା ସମୁଦ୍ର ତମେ ହିମାଳୟକୁ ଚାଲି ଆଇଲ ମୋ ସମୁଦ୍ରୀ ଘରେ ବହିକିରି କାନ୍ଦୁଛି ଆଖି ଲୁହ ମୁଁ ଦେଖିପାରିନି ସମୁଦ୍ରୀ ମୋ ସମୁଦ୍ରୀ ଆଖିରେ କଣ ଆଉ ଲୁହ ଅଛି ଖାଲି ରକ୍ତରା କାନ୍ଦୁଛି ସମୁଦ୍ରୀ ଏଇ ଆଖିରେ ଦେଖିକି ଯାଇଛି ମିଛ କହୁଥିଲେ ମୋ ଆଖି ଫୁଟିଯିବ ମୋ ଲଣ୍ଡା ମୁଣ୍ଡ ଫାଟିଯିବ ବୁଝିଲ ସମୁଦ୍ରୀ ମୋ ସମୁଦ୍ରୀ କେତେ କାନ୍ଦୁଛି ତମେ ବୋବା ଝିଅ ପାଇଁ ହିମାଳୟ ପଳେଇ ଆଇଲ ସମୁଦ୍ରୀ ହଁ ଏ ମାୟା ସଂସାର ରହିବାକୁ ମତେ ଭଲ ଲାଗିଲାନି ତମେ ଯଦି ମାୟା ସଂସାର ରହିବନି ତାହେଲେ ମତେ କଥାଟା ପକ୍କା କର ମୁଁ ଯାଇକିରି ମୋ ସମୁଦ୍ରୀ କି ଖବର ଦେବି ମୋ ସମୁଦ୍ରୀ କି ଜଙ୍ଗଲରେ ବାଘ ଖାଇଗଲା ମୋ ସମୁଦ୍ରୀ ମରିଗଲା ତାଙ୍କ ନାଁର ସିନ୍ଦୁର ମଥାରୁ ପୋଛେଇ ଦିଅ ମୋ ନାଁର ସିନ୍ଦୁର ମଥାରେ ପିନ୍ଧି ଦିଅ ଯାହା ଭୁଲ କରିଦେଲୁ ଆଉ କିଏ ତୁ କାନ୍ଦୁଛୁ ମୋ ବାପା ସାଙ୍ଗ କିଏ କାନ୍ଦୁଛି କିରେ କାନ୍ଦିବନି ଗୋଟେ ଛୋଟିଆ ମିଷ୍ଟେକ୍ ରେ କରିଦେଇଛି ସେ ସେମିତି କେତେ ବଡ ଭୁଲ କରିଦେଲା କେତେ ବଡ ଭୁଲ କିରେ ତା ଗାର୍ଲଫ୍ରେଣ୍ଡ ନମ୍ବର ଟା ମତେ ଦେଇଦେଲା ମୁଁ ଚୋରି ବୁଲିକିରି ତ ଖାଇବା ଲୋକ ଦେଖେଇ ହଉଛ କି ବାପୁରୁ ତମେ ଜାଣିଛ ମୁଇଁ କେତେ ତିଙ୍ଗା ସାଙ୍ଗ କିଏ କାନ୍ଦୁଛୁ ସାଙ୍ଗ ମୋ ମାଇ ପଡି କାଲି କୋଉଠି ହଜିଗଲା ରେ ଥାନାରେ ଫେର ଦେବା ଚାଲେ ଥାନାରେ ଫେର ଦେବି ଆଉ ମୂର୍ଖଟା ଭଳିଆ କଥାବାର୍ତ୍ତା କରନି କିରେ ମୋର ଥରେ ଗାଡି ହଜିଥିଲା ଯେ ଦେଇଥିଲି ଯେ 15 ଦିନ ୟୁଜ କରିକିରି ମତେ ଗାଡି ଫେରେଇଥିଲେ ଥାନାରେ ଦେଲେ ମୋ ମାଇ ପଡାକୁ ଝିଅ ପଟେଇବା ଗୋଟେ କୋଳା ବୁଝିଲା ତ ସବୁବେଳେ ସାଙ୍ଗ ଦେଖିବି ମାଲଟା अबे हाँ तो देख तो भाई इना जाइना प्रपोज करी ना देखी बोले जो भागी जियोटा मारी देलाया की क्या वो कहिनो एक्सक्यूज मी मिस यस आई लव यू हाय हाय दे दो रुकिनीची आइलानी सब बेले क्या भूल टुल रहा गाउछु की भूले गला जे सांग ओ एक्चुअली मैं भाबुदुली हां जे पाडराडी हेदिबनी तार कोटिया दुख हां रे सांग तू ठीक कहिछु रे सांग मो दुख गुटे सुनिबु की कहलो अना मु जत नुआ नुआ बाहालिनी की मते पाड़ मडेले मु 4 किलोमीटर दौड़ी पाडिया पई अना जिनि 6 मास हे गला मु पाडिया पई नी काले मो स्त्री जान दो बोली फुणी घर चारि पटे पाडबी बाहर को आइरी काले जान दो एइने जो वर्ष हे गला नी बाहागर मु ता मुरे पाडुची नो नो मु कोन मिछ कहे तमे इंस्टा रे जते फड़की मारुछ तम स्त्री परा तुमको घरे चुटी उर गाडी गिरी पिटुची आमे कोन कथा जानिनु आम स्त्री आम आगे कथा कहबे टंटीटा मुरी गिरी आडे फेंगी दबो आम आगे कथा कहबो अरे रो मो स्त्री फोन कर पाटी कर हां हेलो स्त्री नमस्कार कौन कहला तुम जूता पुलिस है नी सागे सागे जाउची मोर जो अवस्था मोर भी यही अवस्था एक कॉलेज वाली पुचकी गाली तते देखी देला दिनु ए मुई खासी देली रे छिंकी देली रे तते कोन भाई छई ए हो दे बुझलो संग माने ओ मो स्त्री रो +2 कंप्लीट हे गला हां +3 भी कंप्लीट कर दिया हला हां कंप्यूटर क्लास भी कंप्लीट हे गला हां मोर टेंशन ना टेंशन नहीं ना सुनो बड़ टेंशन अछि कौन ताको भलो पिलाडी देखिकरी बाहा कर दे कौन भाई आलू भाई गण तियाण ओ मैडम तुम टाइटल ता कोन ए कोन हगुरी तुम भाई के कोन कहली रे मुई किरा कहि अरे कहलो भाई ये भे भद्र कहि दिला जोडा भद्र लोक आगे कहि होबनी भद्र लोक आगे कहि होबनी ना हो तू ताल तो भाई की कहता मैं जाउची भूली गलु रांडी जियो भूली गलु तो पूरा चढ़ पड़ला तू मरी जाला तते झिट पिटी कामड़ी दो किरे कीड़ा जे कांदु जुगे कांदिबिनी कीड़ा जे किरे साग दी दिन हेला मैं गुटे जी आई लव यू कहू दिन निका बुझुनी कीड़ा कहूजी कहू आई लव यू टू मुई सब जानी पारनी 3 नंबर लुकटा किए नो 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 अरे से झीर इज्जत नवा पूर्वर तो मार पण तो कानिटा तो आखि आगे नाची उठी तो विचार करू देवटा गुमुरी कांदी उठिलानी तो भौणी रूपा कथा तोर मने पड़िलानी ए रंजी
ତୋର କେଡେ କେଡେ ଭୁଲକୁ ମୁଁ ମୋ ପଣସ କାନିରେ ଗୁଡେଇ ଦେଇଛି ରେ। ଏଡେ ବଡ ଭୁଲକୁ ମୁଁ ମୋ ପଣସ କାନିରେ ଗୁଡେଇ ପାରିବିନି। ମୁଁ ତତେ କେତେ ଥର କହିଛି ବୋଉ ମତେ ବାହା କରିଦେ ବୋଲି ତୁ ମୋ କଥା କଣ କେବେ ଶୁଣିଛୁ? ଏ ଚୁପ୍ କର। ଆରେ ତୁ ତ ବାହା କଲିନି ବୋଲି ଗୋଟେ ପର ଝିଅର ଇଜ୍ଜତ ନେବାକୁ ତ ମନଟା ତାଉ ତାଉ ହେଇ ଜଳି ଉଠିଲା। ସେ ଝିଅ ତାର ଇଜ୍ଜତ ନେଲା ବେଳକୁ ତ ମୁଖରେ କିଆ ନିଆଁ ପଇଲାନି ଭେଣ୍ଡା ବଇସିଆ। ଶୁଣ ମୁଁ ଏବେ ଯିବି ସେ ଝିଅକୁ ମୋ ଘରକୁ ବୋହୂ କରି ଆଣିବି। ତାପରେ ତୁ ଜାଣିବୁ ମା କାହାକୁ କହନ୍ତି। एक तरफ है घर वाली एक तरफ है बाहर वाली बल ବୁଝିଲୁ ତୁ ମୋ ସ୍ତ୍ରୀ କି ମୁଁ ଏତେ ଭଲ ପାଉଛେ ଆମ ପଡୋଶୀ ଘର ଭାଉଜ ଈର୍ଷାରେ ଜଳିକି ନା କଣ କୁହେ ଜାଣିଛୁ? କାଳେ ତମେ ମୋ ସ୍ୱାମୀ ହେଇତ ବଢିଆ ହେଇତା। ତ ବୁଝାମଣା ଟିକେ ଭୁଲ ହେଇଯାଇଛି। ଇଡା ଭୁଲ କିରେ ତୋ ସ୍ତ୍ରୀ ବି ମତେ ଏଇ କଥା କହେ। Oh, no, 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 no. ତୁ ଯାହା କଲୁ କଣ ଠିକ କଲୁ? କିରା କରିଛି ହେଲେ କହୁନୁ। କିରେ ତୋର ଚାରିଟା ଭଉଣୀ ଯେତେବେଳେ ବାହାଘର ହେଲେ ଶୁଣୁ କଥାଟା ତୁ କିରା ଖୁସି ହଉଛୁ। ମୁଁ ସାହାଯ୍ୟ କରିଛି ନା ନାଇଁ? ତୋ ଆଇର 10 ଘର କଲା ମୁଁ କରିଛି ନାଇଁ? ତୋର ପରା ପରଦିନ ରିସେଣ୍ଟ ବାହାଘର ଯାଇଛି। ମୁଁ ତ ବାହାଘରରେ ମତ ଦାୟିତ୍ୱ ଦେଇଥିଲି କି ନାଇଁ? ଦେଇଥିଲୁ ତତେ ଦେଇଥିଲି ମୁଁ ମାନେ କରି ତୁ ନେଇଛି କି ନାଇଁ? ତୋ ବାହାଘର ପୁରା ନାଚି ନାଚି ନାଗିନ ନାଗିନ ମୋ କହୁଣି ଛାଡି ଯାଇଛି ପିଠି ପୁରା ଛାଡି ଯାଇଛି। ତୁ ଏଡେ ବଡ କାମରେ ମତେ ଡାକିବୁନି? କଣ କରିଛି ହେଲେ କହୁନୁ? କଣ କରିଛୁ? ତୋର କାଲି ଚଉଠି ଗଲା ମତେ ଡାକିଲୁ। ଅଂଶୁଘାତରେ ମୋ ମାମୁଁ ମୁଣ୍ଡ ବୁଲେଇ ଦେଲା ମୋ ମାମୁଁ ମରିଯିବ। ମାମୁଁ ମାମୁଁ ଗ ମାମୁଁ ହେ ମାମୁଁ ମାମୁଁ ଗ ହେ ମାମୁଁ ଗ ମୁଇଁ ମାଇକି ଖବର ଦେଇଛି ମୋ ମାମୁଁ ମରିଯିବ। ପାଣି ପିଇବୁ ମୋ ମାମୁଁ। ମୋ ତଟିଟା ଶୁଖି ଯାଉଛି ଆଗ ଟିକେ ତଟିଟା ଶୁଖି ଯାଉଥିଲା ବୋଲି ପିଇଦେଲି ମାନ କରନି। ଏଥର ମରିଯା ଭଣଜା ହାତରେ ପାଣି ପାଇଲୁ ମରିଯା। Oh, no, no, no. କଲା କଟ ମଟ ମୋ ଭାଇ ମୁଣ୍ଡରେ ହଗୁ କେରକେଣ୍ଟ ବଉଳେଲୋ। ସାଙ୍ଗ ହଁ ସାଙ୍ଗ ଶୁଣିଲୁ କାଲି ଯୋଉ ଝିଅଟାକୁ ପ୍ରପୋଜ କରି ଯାଇଥିଲୁ କିରା ହେଲା କିରେ? କିରେ ସାଙ୍ଗ ହବ ଆଉ କଣ? ହଁ ମୁଇଁ ଗଲି ତାକୁ ପ୍ରପୋଜ କଲି। ହଁ ସେ ଝିଅ ମତେ କହିଲା ହଁ ମୁଇଁ ଅନ୍ୟ ଝିଅ ମାନଙ୍କଠୁ ଟିକେ ଅଲଗା। କିଆ ତାର ସିଂହ ଉଠିଥିଲା ପଟି ଜାମୁଇ ଖାଟି ଅନୁଗୁଳିଆ ହେରା ପଟି ଜାମୁଇ ଖାଟି ଅନୁଗୁଳିଆ। ଆଜି ଆମେ ବହୁତ ହାପି ବହୁତ ଖୁସି। ମୋ ଟିମ୍ ସହିତ ମୁଁ ଆଜି ଖୁସିରେ ଗଦଗଦ ହେଇଯାଉଛୁ। ଆମ ପାଦ ତଳୁ ମାଟି ଖସି ଯାଉଛି ଆକାଶ ମୁଣ୍ଡ ଉପରେ ଛିଡି ପଡୁଛି। କାହିଁକି ନା ଆଜି ଆମ ପାଖକୁ ବଣ୍ଟିଆର ସାମଲ ଆସୁଛନ୍ତି ଗୁଲୁଆ ଆସୁଛନ୍ତି କାଳିଆ ଷଣ୍ଢ ଆସୁଛନ୍ତି ଆଉ ଖୋର୍ଦ୍ଧା ଟୋକା ବି ଆସୁଛନ୍ତି। ଏତେ ୟୁଟ୍ୟୁବର ପାଖରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଖୁସି ବହୁତ କେତେ ବାଟ ଆଇଲେଣି ରେ? ସେମାନେ କାଲିକି ଅନୁଗୁଳ ଷ୍ଟେସନରେ ଓହ୍ଲେଇଥିଲେ। ତାପରେ ମୋ ବୋଉ ମତେ ପାଣି ମାରିଦେଲା ମୋ ନିଦ ଭାଙ୍ଗିଗଲା। ମୁଁ କଣ ଶୁଣୁଛି ତମେ ବାଳ ଶୁଣୁଛ ଡ୍ୟାଡି? ଆରେ ଡ୍ୟାଡି ଆମେ ତମର 3ଟି ପୁଅ। ଆରେ ତମେ ବଡ ଭାଇକି ଯୋଉ ଆଖିରେ ଦେଖୁଛ ସାନ ଭାଇକି ଯୋଉ ଆଖିରେ ଦେଖୁଛ ମତେ କଣ ସେଇ ଆଖିରେ ଦେଖୁଛ? ମୋ ବେଳକୁ ତମ ଆଖି ଫୁଟି ଯାଉଛି। ଆରେ ମୋର ବାହାଘର ହେଲା ଦିନଠୁ ମତେ କେବେ ବେଲ୍ଟ ଖଣ୍ଡେ ଦେଇଛ? ମୁଁ ମୋ ସ୍ତ୍ରୀର ସାୟା ଡୋରି ପିନ୍ଧି ବୁଲୁଛି। ଆରେ ମୋ ସ୍ତ୍ରୀ କି ତମେ କେବେ ଚୁଡ଼ି ପଟେ ଦେଇଛ? ମତେ କେବେ ଚୋରି ଖଣ୍ଡେ ଦେଇଛ? ଡ୍ୟାଡି ଦେଖେଉଛ। ଆରେ ବିକାଶ ତୁ କଣ ଜାଣିନୁ ଏ ସଂସାରରେ ପରା ବଡ ପୁଅ ବାପାର, ସାନ ପୁଅ ମାର ଆଉ ମଝିଆ ପୁଅ ଏ ଗାଁର। ତାମାନେ ମୋ ବେଳକୁ ମା ଗାଁରେ ବୁଲୁଥିଲା। ପ୍ରେମରେ ପଡିଲି ନୂଆ ନୂଆ। କୁଆଡେ ଯାଉଛ? ଏ ସାଙ୍ଗ ଓ ଏ ପ୍ରେମରେ ପଡିଗଲା କିଆ କହିଥିରେ? ପ୍ରେମରେ ପଡିଗଲା କିଆ କହିତି? ଏ ସାଙ୍ଗ ଶୁଣୁ ଯଦି ପ୍ରେମରେ ପଡିଗଲା ନ କହିକିରି ଯଦି କହିବେ ପ୍ରେମରେ ଠିଆ ହେଇଗଲା କଥାଟା ସୁନ୍ଦର ଲାଗୁଛି। ଏ ଦୁନିଆ ସେଇ ଦିନ ଚଳିବ ଯୋଉଦିନ ମୁଁ ତା ହାତ ଧରିକି ଚାଲିବି। ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଦିନରେ ମଳୟ ଆମେ ବାହାଘର ହେଇପାରିବନି। ମୋ ବାହାଘର ହେଇପାରିବନି। ଶଳା ମଙ୍ଗୁଳିତି ଖାଇସାରିଲା ଅରୁଆ ଚାଉଳ ଗାଧି ସାରିଲା କଲା ବାହାଘର ମୋ ଖରାପ।
କିଏ ଭାଇ ମୋ ବାହାଘର ହବନି କିରେ ତୋ ମାଇଟି ନା ଆଉ କାହା ସହିତ ପଳେଇଛି ଶୁଣ ସାଙ୍ଗ ମୁଁ ସିଗାରେଟ ପିଏନି ତଥାପି ମୋ ପାଖରେ ଦିଆସିଲି ଅଛି ମୁଁ ସିଗାରେଟ ପିଏନି ତଥାପି ମୋ ପାଖରେ ଦିଆସିଲି ଅଛି କାହିଁକି ନା ମୁଁ ଗଞ୍ଜେଇ ଖାଉଛି ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କିଙ୍କ ଶସ୍ତାରେ ଆମେ ନେଇଯିବୁ ବସ୍ତାରେ ଲୋଡା ନାହିଁ କିସ୍ତିରେ ଫୁଲ ପେମେଣ୍ଟ ଏବେ ରାସ୍ତା ଆମ ଦୁଇ ଭାଇ ମଝିରେ ଏ ଯୋଉ ପାଚେରୀ ଉଠିଛି ସେଟା କିଏ ଉଠେଇଛି ଜାଣିଛୁ କିଏ ତୋ ମାଇପୁ ପାଚିରି ଚାପୁର ତ କନପଟ କଥା ଯିବ ଶଳା ମୁଇଁ ଶୋଇଲେ ମୋ ମାଇପ ଉଠେଇ ପାରୁନି ଶଳା ପାଚିରିଟା ସେ ଉଠେଇଛି ମୁଇଁ ମୋ ନିଜ ଆଖିରେ ଦେଖିଛି ଏଟା ମିସ୍ତ୍ରୀ ଉଠେଇଛି ଏ ବବୁଲୁ ତୁ କଣ ଜାଣିନୁ କରୋନା ତାର କାୟା ବିସ୍ତାର ସାରା ବିଶ୍ୱରେ କରିସାରିଲାଣି ଆରେ ଗାଁ ଗାଁରେ କରୋନା ଘରେ ଘରେ କରୋନା ତୁ ଶଳାତି ଯାଇ ବାହାରେ ବୁଲୁଛୁ ଶଳା ତୁ ତ ମରିବୁ ଆମକୁ ବି ମାରିବୁ ବାପ ଯାହା କହୁଛି କାଲିଠୁ କର ଏବେ ମୁଁ ତତେ ଦେଖଉଛି କରୋନା ପାଇଁ କଣ କରାଯିବ ଆମେ ନେତା ଗୋଡ ତଳକୁ ଜୋତା ମୁଣ୍ଡ ଉପରେ ଛତା ତମେ ସବୁ ଜନତା ଖାଇବ ପିତା ଗାଇବ ଆମରି ଗାଁ ରାଲି ଦେଖଉଛ ରାଲି କି ରାଲି କରୁଛ ମ କି ରାଲି କରୁଛ ଟିକେ ଦେଖେଇଲ କାହିଁକି ମଣିଷ ଭିତରେ ଠେଲା ପେଲା ହାଉଛ କଣ ନବ ଏ ମୋହମାୟା ସଂସାର ଆଜି ମରିଗଲେ କାଲିକି ଦିନ ତତେ ସବୁ ଭୁଲି ଯିବେ ସାତ ପୁରୁଷର ଗଣ୍ଠି ଧନ ତୋର ପାମ୍ପଡ ମୋ ପାଟି ଶୁଣିଲେ ମା ଛୁଆକୁ କହି କାନ୍ଦେ ନା ରେ ମୁଣ୍ଡା ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ବେଲାଏ ପଖାଳ ମା ପୁଅ ଖାଇକିରି ଘରେ ଶୋଇବା ବାହାରକୁ ଗଲେ ପୁଲିସ ଠେଙ୍ଗିଣି ଛିଡେଇବ